ପିଲାମାନେ ଆଜି ଆମେ ପଢ଼ିବା ଛନ୍ଦ। ଆମେ ପ୍ରଥମେ ଜାଣିବା ଛନ୍ଦ କାହାକୁ କୁହାଯାଏ। ତୁମେ ଜାଣିଛ ଆଗକାଳର ଲୋକମାନେ ଏତେ ପାଠ ପଢ଼ି ନଥିଲେ, ତ ସେମାନେ ସବୁ କାବ୍ୟ କବିତାକୁ ଗୀତ ଆକାରରେ ମନେ ରଖୁଥିଲେ। ତ ସେଇଥିପାଇଁ ତାକୁ ସବୁ ସ୍ୱର ଆକାରରେ ଗାୟନ କରାଯାଉଥିଲା, ଯାହାଫଳରେ କି ମନେ ରହିଯାଉଥିଲା ଆଉ ତାକୁ ସମସ୍ତେ ଭଲ ଭାବରେ ଗାଇ ମଧ୍ୟ ପାରୁଥିଲେ। ତ ଆମେ ପ୍ରଥମେ ଜାଣିବା ସେ ଛନ୍ଦ କାହାକୁ ଆମେ କହିବା। ତ ଛନ୍ଦ ହେଉଛି ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ। ସବୁ କାମରେ ଆମର ଯେମିତି ନିୟମ ରହିଛି, ଯେମିତି ସକାଳୁ ଉଠିକି ମୁହଁ ଧୋଇବାଟା ହେଉଛି ଆମର ନିୟମ। ରଚନା ତୁମେ ଯେତେବେଳେ ଲେଖୁଛ ଉପକ୍ରମ ରହିବ, ବର୍ଣ୍ଣନା ରହିବ, ଉପସଂହାର ରହିବ, ଏଇଟା ହେଉଛି ଲେଖିବାର ଶୈଳୀ। ତ ସେଇଭଳିଆ ଛନ୍ଦ ହେଉଛି ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ। ଆ ଦ୍ୱାରା କ'ଣ ହୁଏ? ଏହା ଦ୍ୱାରା କବିତା ଗତିଶୀଳ ହୋଇଥାଏ, ତାମାନେ ଆଗକୁ ଆଗକୁ ଯାଇଥାଏ। ତେଣୁ ଏହା ହେଉଛି ଆମ ପଦ୍ୟ ରଚନାର ଏକ ବୈଶିଷ୍ଟ୍ୟ ରୂପେ ଆକୁ ବିଚାର କରାଯାଏ। ଆଗକାଳରେ କ'ଣ ହେଉଥିଲା? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ କବି ବା କାବ୍ୟକାର ମାନେ ସବୁ ଲେଖୁଥିଲେ। ତ ଏଇ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ବୋଲି କୁହାଯାଏ। ଛନ୍ଦ ହେଉଛି କବିତାର ନିୟମ ବା ଶୈଳୀ। କବିତାର ନିୟମ, ଛନ୍ଦ, ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ କାବ୍ୟ ବା କବିତା ଛାନ୍ଦ। ତ ଆମେ ଏଇ ଛନ୍ଦକୁ ଜାଣିଲୁ ଯେ ଛନ୍ଦ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତା ହେଉଛି ଛାନ୍ଦ। ତ ଛନ୍ଦ ସାଧାରଣତଃ ଦୁଇ ପ୍ରକାରର। କ'ଣ କ'ଣ? ଗୋଟିଏ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟିଏ ହେଉଛି ଅମିତ୍ରାକ୍ଷର ଛନ୍ଦ। ତ ମିତ୍ରାକ୍ଷର ଛନ୍ଦର ଅର୍ଥ ହେଉଛି ମିତ୍ର ଅକ୍ଷର, ତାମାନେ ପ୍ରତି ପାଦରେ ଶେଷ ଅକ୍ଷର ପୁଣି ଦ୍ୱିତୀୟ ପାଦର ଶେଷ ଅକ୍ଷର ପଡ଼ୁଥିବ। ପରେ ଜାଣିବ ତୁମେ ପାଦ କାହାକୁ କୁହାଯାଏ। ତ ଏଇ ଯେଉଁ ଅକ୍ଷରକୁ ଅକ୍ଷର ପଡ଼ିବ ସେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଯେଉଁଠି ଅକ୍ଷରକୁ ଅକ୍ଷର ପଡ଼ିବ ନାହିଁ ସେ ହେଉଛି ଅମିତ୍ରାକ୍ଷର ଛନ୍ଦ। ତ ଏଇ ମିତ୍ରାକ୍ଷର ଛନ୍ଦ ପୁଣି ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟିଏ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର। ତ ପୂର୍ଣ୍ଣ ମିତ୍ରାକ୍ଷର ହେଉଛି ସମ୍ପୂର୍ଣ୍ଣ ଭାବରେ ପାଦକୁ ପାଦ ପଡ଼ୁଥିବ। ଅପୂର୍ଣ୍ଣ ହେଲା ପାଦକୁ ପାଦ ପଡ଼ୁନଥିବ। ଏକାନ୍ତରେ ହେଉଛି ଏକ ଅନ୍ତର ଏକ, ମାନେ ଗୋଟିଏ ଛଡ଼ା ଗୋଟିଏ ପଦ ପଡ଼ିବ। ତ ଇଏ ହେଉଛି ଆମର ମିତ୍ରାକ୍ଷର ଛନ୍ଦ ଦୁଇ ଭାଗ। ମିତ୍ରାକ୍ଷର ଛନ୍ଦ ଯେଉଁ ତିନି ଭାଗରେ ବିଭକ୍ତ, ପୂର୍ଣ୍ଣ, ଅପୂର୍ଣ୍ଣ ଆଉ ଏକାନ୍ତର। ତାପରେ ଆମେ ଜାଣିବା ପଦ ଆମେ ଆଗେ କାହାକୁ କହିବା। ତ ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଆଗରୁ ସବୁ ଥିଲା ମିନି ଗଳ୍ପ ଲେଖାଯାଉଥିଲା ପୋଷ୍ଟକାର୍ଡ଼ରେ, ଗୋଟେ ଛୋଟ ଗପ, ତାକୁ ହେଲା ମିନି ଗଳ୍ପ। ସେଇଭଳି କବିତାରେ ଅଛି ଏକ ପଦ ବିଶିଷ୍ଟ କ୍ଷୁଦ୍ର କବିତା ଅଛି। ତ ସେଇ ପଦଟା କ'ଣ? ତେଣୁ ଏଇ ପଦ ହେଉଛି କବିତାରେ ପ୍ରତ୍ୟେକ କବିତା କେତେ ଗୁଡ଼ିଏ ପଦର ବିଭକ୍ତି ହେଇଥାଏ, ଆଉ ଏକ ପଦୀ ବିଶିଷ୍ଟ ମଧ୍ୟ କବିତା ରହିଛି। ତ କେତେ ଗୁଡ଼ିଏ ପଦ ଭିତରେ ଜାଣିବା ଦେଇଛି। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତ ଧର୍ମର ହେଉ ଜୟ। ଏଟା ହେଉଛି ଗୋଟିଏ ବଡ଼ କବିତାରୁ ଏ ଗୋଟିଏ ପଦ। ଏଇଭଳିଆ ଏକ ପଦ ବିଶିଷ୍ଟ ମଧ୍ୟ ଏକ ପଦୀ କ୍ଷୁଦ୍ର କବିତା ଅଛି। ସେମିତି ଗୋଟେ ଅଛି ସରଗ ନଈର ପରାଚି ତୁଠରେ ପ୍ରଭାତ ସିନାନ ସାରି
ଗୃହ ଚଳେ ଉଷା ଏଇ ପଦୁଅଟି ସରାକେ ଗଭାରେ ନାରୀ। ତାପରେ ଏଟା କାହା ଉଦ୍ଦେଶ୍ୟରେ କବିତାଟା ଲେଖା ହେଇଛି? ଏ କବିତାଟା କୁଆଁ ତାରା ବା ପ୍ରଭାତୀ ତାରା ଉଦ୍ଦେଶ୍ୟରେ ଲେଖାଯାଇଛି। ତ ସେଇଭଳିଆ ଗୋଟେ କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଏ କବିତାର ନାଁ ହେଉଛି ଝରା ସକାଳେ। ଇଏ ହେଉଛନ୍ତି ଏକ ପଦ ବିଶିଷ୍ଟ କ୍ଷୁଦ୍ର କବିତା ବା ଏକପାଦୀ କ୍ଷୁଦ୍ର କବିତା। ତ ସେଇଭଳିଆ ଆମେ ଜାଣିଲେ ପଦ, ଏବେ ଜାଣିବା ପାଦ। ପଦର ପ୍ରତ୍ୟେକ ପଂକ୍ତି ବା ଧାଡ଼ିକୁ କୁହାଯାଏ ପାଦ। ପ୍ରତି ପଦରେ 2 ବା ତାଠାରୁ ଅଧିକ ପାଦ ଥାଏ। ତତୋଧିକ ତାଠାରୁ ଅଧିକ। ତାପରେ ଆସିଲା ଯତି। ଯତି ହେଉଛି ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୋଇଥାଏ। ଏହାକୁ କୁହାଯାଏ ଶ୍ୱାସଘାତ ବା ବଳାଘାତ ବା ଯତି ବା ଯତିପାତ। ତାମାନେ ଯେତେବେଳେ ସ୍ୱର ଲମ୍ବେଇକି ଗାୟକ ଗାଏ ସେତେବେଳେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ତାକୁ ବିଶ୍ରାମ ନେବାକୁ ପଡ଼ିଥାଏ। ତ ତାକୁ ସେଇ ଯେ ବିଶ୍ରାମ ନେବା ତାର ଅର୍ଥ ଆମେ ନିଶ୍ୱାସଟାକୁ ପ୍ରଶ୍ୱାସ ନେଉଛୁ, ନିଶ୍ୱାସ ଛାଡ଼ୁଛୁ, ଆମେ ସେଇଠି ନିଶ୍ୱାସ ଛାଡ଼ିଲୁ। ତ ସେଇଟା ହେଉଛି ଆମର ଯତିପାତ। ବୁଝିହେଲା? ତ ଗୋଟେ ଗୀତ ମନେକର ଆମେ ଭାଗବତ ଗାଇବା। ତ ଭାଗବତ ସ୍ୱର କରିକି ଗାଇବା, ନବାକ୍ଷରୀ ଛନ୍ଦରେ ରଚିତ। ତ ସେ ଗୀତଟା ହେବ ଏମିତି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତା ଜାଣି। ତ ଆମେ ଯୋଉଠି ଯୋଉଠି ଶ୍ୱାସ ଛାଡ଼ିଲୁ ସେଇଟା ତାର ହେଉଛି ଯତି ବା ଯତିପାତ ବା ବଳାଘାତ। ତ ଏଇଭଳିଆ ଅନେକ ଛନ୍ଦ ଅଛି। ଆଉ ପରବର୍ତ୍ତୀ କାଳାଂଶରେ ଆମେ ଜାଣିବା ଯେ କେଉଁ କେଉଁ ଛନ୍ଦ ଅଛି ଆଉ ତାର ନିୟମ କ'ଣ, ଯତିପାତ କେଉଁଠି କେଉଁଠି ହୁଏ, କେତେ ପାଦରେ ଏକ ପଦ ହୋଇଥାଏ, ଏସବୁ ବିଷୟରେ ଆମେ ଜାଣିବା। ଆଜି ପାଇଁ ଏତିକି।